ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିତବାସ ହତ୍ୟା ଘଟଣା। ପିତବାସ ପଣ୍ଡା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର କୁରୁପତି ଧରା ପଡ଼ିଛନ୍ତି। ତାଙ୍କ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଧରା ପଡ଼ିଛନ୍ତି। କୁରୁପତିଙ୍କୁ ଏକ ଅଜ୍ଞାତବାସରେ ରଖାଯାଇ ଜେରା କରାଯାଉଛି। ଅକ୍ଟୋବର 6 ତାରିଖରେ ପିତବାସ ପଣ୍ଡାକୁ ଗୁଳି କରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଖବର। ଭାରତରେ ବିରଳ ମୃତ୍ତିକା ଉତ୍ପାଦନ ବଢ଼ାଇବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଚାଇନାର ପ୍ରଭାବକୁ ହ୍ରାସ କରି ଦେଶରେ ବିରଳ ମୃତ୍ତିକା ଚୁମ୍ବକ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ପାଇଁ ଭାରତ ସରକାର ଏକ ବଡ଼ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଏହି ପ୍ରୋତ୍ସାହନ କାର୍ଯ୍ୟକ୍ରମର ଆକାରକୁ ପ୍ରାୟ 3 ଗୁଣ ବୃଦ୍ଧି କରି 7000 କୋଟି ଟଙ୍କାରୁ ଅଧିକ କରିବାକୁ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଇସାରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବିଜେଡ଼ିର ପୂର୍ବତନ ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ସୋମବାର ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଅମର ଏବେ ଅଣନିଶ୍ୱାସରୁ ମୁକ୍ତ ହୋଇଛନ୍ତି। ବର୍ତ୍ତମାନ କାମ କରିବାର ସୁଯୋଗ ପାଇବେ। ସେ ତାଙ୍କର ମନର କଥା ଅଭିଭାଷଣ ମାଧ୍ୟମରେ କହିସାରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର। ସରକାରଙ୍କୁ ନବୀନଙ୍କ କଡ଼ା ଟାର୍ଗେଟ। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଆସି ଆୟୋଜିତ ଏକ ସଭାରେ ଦମ୍ ଦେଖାଇଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋହନ ସରକାରଙ୍କୁ କଡ଼ା ଟାର୍ଗେଟ କରି ନବୀନ କହିଛନ୍ତି, 16 ମାସର ଭାଜପା ସରକାର କାମରେ ଜିରୋ। ମିଶନ ଶକ୍ତି ମହିଳା 8 ମାସ ହେଲା ଦରମା ପାଇନାହାନ୍ତି। ରାଜ୍ୟରେ ବିକାଶ ପୁରା ବନ୍ଦ। ସେମାନେ ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର। ଆପଣଙ୍କ ସହ ଓ ବିଜେଡି ସହିତ ବେଇମାନି ହୋଇଛି। ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ନବୀନ ଆହୁରି କହିଛନ୍ତି, ଆପଣମାନଙ୍କ କ୍ଷୋଭ ପାଇଁ ନଭେମ୍ବର 11ରେ ଆମେ ପ୍ରତିଶୋଧ ନେବା। ନବୀନ ବି ଇ-କେୱାଇସି ଭଲ ନା ଆୟୁଷ୍ମାନ ଭଲ ବୋଲି ଉପସ୍ଥିତ ଜନତାଙ୍କୁ ପଚାରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର। ନୂଆପଡ଼ା ଉପନିର୍ବାଚନ ହଲଚଲ। ଦିନକୁ ଦିନ ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଓ ରାଜନେତାମାନେ ନୂଆ ନୂଆ ରୂପ ଧାରଣ କରୁଛନ୍ତି। ସୋମବାର ସକାଳେ ଏଭଳି ଏକ ଦୃଶ୍ୟ ନୂଆପଡ଼ା ରାମନଗରପଡ଼ା ଛକରେ ଦେଖିବାକୁ ମିଳିଥିଲା। ଭାଜପା ଦଳର ବରିଷ୍ଠ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏଠାକାର ଏକ ଚା ଦୋକାନରେ ନିଜେ ଚା ତିଆରି କରିଥିଲେ। ଏହି ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ମନ୍ତ୍ରୀ ମହାଲିଙ୍ଗଙ୍କ ଏଭଳି ଉଦ୍ୟମ ସର୍ବସାଧାରଣରେ ଆଲୋଚନାର ବିଷୟ ହୋଇଛି। ପରବର୍ତ୍ତୀ ଖବର। ବ୍ୟାଙ୍କରେ କେତେ ଟଙ୍କା ରଖିଛ ଜଣାଅ। କେଉଁ ବ୍ୟାଙ୍କରେ କେତେ ଟଙ୍କା ରହିଛି, ତାର ଟିକିନିଖି ହିସାବ ଲୋଡ଼ିଛନ୍ତି ରାଜ୍ୟ ସରକାର। ପବ୍ଲିକ ଆକାଉଣ୍ଟ କମିଟି ଏବଂ ବିଧାନସଭା ପ୍ରଶ୍ନକୁ ନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାକୁ ନେଇ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗର ସଚିବଙ୍କୁ ଅକ୍ଟୋବର 22ରେ ପତ୍ର ଲେଖି ଅବଗତ କରାଇଛନ୍ତି। ଅର୍ଥ ବିଭାଗ ପ୍ରମୁଖ ସଚିବ ପତ୍ରରେ ଦର୍ଶାଇଛନ୍ତି, କେଉଁ ବ୍ୟାଙ୍କରେ କେଉଁ ସବୁ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାହା ପବ୍ଲିକ ଆକାଉଣ୍ଟ କମିଟି ଜାଣିବାକୁ ଚାହିଁଛି। ଏହା ସହିତ ବିଧାନସଭାର ପ୍ରଶ୍ନ ଏବଂ ଆର୍ଥିକ ସୁପରିଚାଳନାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର। ନୂଆପଡ଼ା ପାଇଁ ନୂଆଦିଲ୍ଲୀରେ ସରିଛି ଡିଲ୍। ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆଦିଲ୍ଲୀରେ ଡିଲ୍ ହୋଇସାରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ରବିବାର କଂଗ୍ରେସ ଭବନରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଗୋଟିଏ ପଟେ ଭାଜପା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେଡ଼ିର ମୁଖ୍ୟ ଭି.କେ. ପାଣ୍ଡିଆନ ଏକତ୍ର ମିଶି କଂଗ୍ରେସ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ବୈଷ୍ଣବ ଏବଂ ପାଣ୍ଡିଆନଙ୍କ ବୁଝାମଣା ଅନୁଯାୟୀ ବିଜେଡ଼ିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭାଜପା ପ୍ରାର୍ଥୀ କରିଛି। ବିଜେଡି ଜାଣିଶୁଣି ସ୍ଥାନୀୟ କର୍ମକର୍ତ୍ତାଙ୍କୁ ପ୍ରାର୍ଥୀ ନ ଦେଇ ବାହାର ଜିଲ୍ଲାର ନେତ୍ରୀଙ୍କୁ ପ୍ରାର୍ଥୀ କରିଛି। ଉଭୟ ଦଳର ଲକ୍ଷ୍ୟ ହେଲା ଭାଜପା ପ୍ରାର୍ଥୀଙ୍କୁ ଜିତାଇବା। ପରବର୍ତ୍ତୀ ଖବର। ଆଫଗାନିସ୍ତାନ ସହ ତିକ୍ତତା ବଢ଼ାଇବାରେ ସିଧାସଳଖ ପାକ୍ ସେନାର ହାତ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସପ୍ତାହବ୍ୟାପୀ ଶତ୍ରୁତା ପରେ ଅନୁଷ୍ଠିତ ଶାନ୍ତି ଆଲୋଚନାରେ ଫଳାଫଳ ଶୂନ୍ୟ ରହିଥିବା ବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଆଫଗାନିସ୍ତାନ ତାଲିବାନ ଅଧିକାରୀଙ୍କ ଦାବି ଅନୁଯାୟୀ, ଗୋଟିଏ ପଟେ ଆମେରିକା ଡ୍ରୋନ୍ ଆକ୍ରମଣ ପାଇଁ ପାକିସ୍ତାନୀ ବାୟୁସୀମା ବ୍ୟବହାର କରୁଛି ଏବଂ ଅନ୍ୟପଟେ ପାକିସ୍ତାନର ଶକ୍ତିଶାଳୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ନେତୃତ୍ୱରେ ସେନା ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନାଗରିକ ସରକାରଙ୍କୁ ବାଇପାସ୍ କରି କାବୁଲ ସହ ତିକ୍ତତା ସୃଷ୍ଟି କରୁଛି। ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ 15ତମ ଅର୍ଥ କମିଶନ ଅନୁଦାନ। କେନ୍ଦ୍ର ସରକାର ଓଡ଼ିଶାର ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2025-26 ଆର୍ଥିକ ବର୍ଷ ନିମନ୍ତେ 400 କୋଟି ଟଙ୍କାରୁ ଅଧିକ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଜାରି କରିଛନ୍ତି। ଏହି ଅର୍ଥ ରାଜ୍ୟର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତଗୁଡ଼ିକ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର। ବାପା ନାଁ ନେବାକୁ ବି ଏମାନେ ଲଜ୍ଜା ଅନୁଭବ କରୁଛନ୍ତି। ବିହାରର କଟିହାର ଜିଲ୍ଲାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଜେଡି ଏବଂ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି। ଆରଜେଡି କଂଗ୍ରେସକୁ ବନ୍ଧୁକ ଦେଖାଇ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ପୋଷ୍ଟରଗୁଡ଼ିକରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ଫଟୋ ନ ଥିବାକୁ କଡ଼ା ସମାଲୋଚନା କରିଛନ୍ତି। ଆପଣ ଆପଣଙ୍କ ପିତାଙ୍କ ନାମ ଉଲ୍ଲେଖ କରିବାକୁ କାହିଁକି ଲଜ୍ଜିତ ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର। କୁକୁରଙ୍କ ପାଇଁ। ଆସିବ ନୂଆ ନୀତି। 7ରେ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇପାରେ। ବୁଲା କୁକୁରଙ୍କ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଏକ ମାମଲା ଶୁଣାଣି କରିଥିଲେ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟ୍ଟା ଓ ଜଷ୍ଟିସ୍ ଏନ୍ ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବୁଲା କୁକୁର ପରିଚାଳନା ପାଇଁ ନୀତି ନିର୍ଦ୍ଧାରଣ ସହ ନିର୍ଦ୍ଦେଶ ଜାରି କରାଯିବ। ପରବର୍ତ୍ତୀ ଖବର। ଆବାସିକ ବିଦ୍ୟାଳୟରେ ମ୍ୟାଲେରିଆ ଆତଙ୍କ। 2 ବର୍ଷରେ ଗଲାଣି ପାଞ୍ଚ ଅନ୍ତେବାସୀଙ୍କ ଜୀବନ। ରାୟଗଡ଼ାରେ ପୁଣି ଭୟ ବଢ଼ାଉଛି ମ୍ୟାଲେରିଆ। ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ମ୍ୟାଲେରିଆ ଜଣକର ମୃତ୍ୟୁ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶାସନିକ ଅବହେଳା ଯୋଗୁଁ ଆବାସିକ ବିଦ୍ୟାଳୟଗୁଡ଼ିକ ମ୍ୟାଲେରିଆ ମୁକ୍ତ ହୋଇପାରୁନାହିଁ ବୋଲି ଅଭିଭାବକ ଓ ବୁଦ୍ଧିଜୀବୀ କହିଛନ୍ତି। ରାୟଗଡ଼ା ସଦର ବ୍ଲକ ବାଇସିଂ ସରକାର ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲର ନର୍ଦ୍ଦମା ଦେଖିଲେ ଆପଣ ଜାଣିପାରିବେ କାହିଁକି ପିଲା ମ୍ୟାଲେରିଆ ଜ୍ୱରରେ ପଡ଼ୁଛନ୍ତି।